ନମସ୍କାର ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର ପଢୁଛନ୍ତି ବଳଭଦ୍ର ରଥ ମହାରାଷ୍ଟ୍ର ରାଜନୀତିରେ ନୂଆ ମୋଡ଼ ଏକନାଥ ସିନ୍ଧେଙ୍କ ଗୋଷ୍ଠୀକୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି ଅଯୋଗ୍ୟ ଘୋଷିତ ନୋଟିସ୍ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତ ନୋଟିସ୍ ଉପରେ ଜବାବ ଦେବା ପାଇଁ ଉପବାଚସ୍ପତିଙ୍କୁ ଜୁଲାଇ ଏଗାର ତାରିଖ ସୁଦ୍ଧା ସମୟ ଦେଇଛନ୍ତି ମାମଲାରେ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି ହୋଇଛି ଦୁବାଇରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଣତିରିଶ ତାରିଖରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ନବୀନ ଦୁବାଇର ହୋଟେଲ ଓବ୍ରେରେ ହେବ ପୁଞ୍ଜିପତି ସମ୍ମିଳନୀ ଏହି ସମ୍ମିଳନୀରେ ଖାଦ୍ୟ ପ୍ରକ୍ରିୟାକରଣ ପର୍ଯ୍ୟଟନ ସହିତ ପେଟ୍ରୋକେମିକାଲ ପେଟ୍ରୋଲିୟମ ସେକ୍ଟର ଏବଂ ଡାଉନ୍ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ରହିବ ଆକ୍ସନ୍ ମୋଡ୍ରେ ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଠ ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ କାରଣ ଦର୍ଶାଉ ନୋଟିସ୍ ସହ ସେମାନଙ୍କ ଦରମା ବନ୍ଦ କରିବାକୁ ଡିଓ ଏବଂ ବିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଆଜି ସଂସଦ ଭବନରେ ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀ ଯଶବନ୍ତ ସିହ୍ନା ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନାମାଙ୍କନ ଦାଖଲ ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଗତ ସପ୍ତାହରେ ମିଳିତ ବିରୋଧୀ ଦଳ ପକ୍ଷରୁ ପୂର୍ବତନ କେନ୍ଦ୍ର ବୈଦେଶିକ ଏବଂ ଅର୍ଥମନ୍ତ୍ରୀ ଶ୍ରୀ ଯଶବନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା ରାଜ୍ୟରେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ବାରଟି ଜିଲ୍ଲାରେ କାଳବୈଶାଖୀ ଏବଂ ବର୍ଷାର ସମ୍ଭାବନା ରହିଛି ଏହାକୁ ଦୃଷ୍ଟିରେ ରଖି ଜାରି ହୋଇଛି ୟେଲୋ ଦକ୍ଷିଣ ଓଡ଼ିଶାର ବାୟୁମଣ୍ଡଳରେ ସମୁଦ୍ର ପତନ ଠାରୁ ଏକ ଦଶମିକ ପାଞ୍ଚ କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ ହୋଇଛି ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ରାଜ୍ୟରେ କୋଭିଡ ସଂକ୍ରମଣ ଉପର ମୁହାଁ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି ଯେଉଁମାନଙ୍କଠାରେ କରୋନାର ଲକ୍ଷଣ ରହିଛି ସେମାନେ ପୁରୀ ନ ଆସି ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ଅନୁରୋଧ କରାଯାଇଛି ଆଜି ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ବନକ ଲାଗିନୀତି ଅନୁଷ୍ଠିତ ହୋଇଛି କଳା ଧଳା ନାଲି ହରିତାଳ ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି ଗତକାଲି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ଘଣ ଲାଗିନୀତି ଅନୁଷ୍ଠିତ ହୋଇଛି ଦେଶରେ ବଢୁଛି କୋଭିଡ ସଂକ୍ରମଣ ଗତ ଚବିଶ ଘଣ୍ଟାରେ ବାହାରିଲେ ସତର ହଜାରରୁ ଅଧିକ କରୋନା ପଜିଟିଭ୍ চারিলক্ষ ট্রেন পরে দৈনিক আক্রান্ত সংখ্যা দুই লক্ষ এবং পরে দশ হাজার তলক পরে পু বড় থমুনে আসাম জলবিপত্তি বন্যা যু আসাম অলার অধিকাংশ অঞ্চল এবে মধ্য জলমগ্ন হয়ে রয়েছে ভয়ঙ্কর বন্যা এবং ভূস্খলন স্থিতি সঙ্গীন হয়েছে পঁয়চালশ লক্ষ ঊর্ধ্ব লোক বন্যা পাড়ি ঘের রয়েছেন লগাতার বর্ষা জারি রই স্থিতি সামান্যতম সুধার আসিপারা ଯୁବକଙ୍କ ସନ୍ଦେହ ଜନକ ମୃତ୍ୟୁକୁ ନେଇ ଅଡୁଆରେ ବୀରେନ୍ଦ୍ର ଲାକ୍ରା ବାନ୍ଧବୀଙ୍କ ସହ ବୀରେନ୍ଦ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକ ବାନ୍ଧବୀ ମଞ୍ଜିତ ଟେଟେଙ୍କ ସହ ମିଶି ବନ୍ଧୁ ଆନନ୍ଦ ଟପଙ୍କୁ ହତ୍ୟା କରିଥିବା ବୀରେନ୍ଦ୍ରଙ୍କ ନାଁରେ ଅଭିଯୋଗ ଆସିଛି ପରବର୍ତ୍ତୀ ଖବରକୁ ଆସିବା ଶ୍ରୀଲଙ୍କାରେ ଦିନକୁ ଦିନ ଅର୍ଥନୈତିକ ସଙ୍କଟ ଘନେଇବାରେ ଲାଗିଛି ସ୍କୁଲ ସବୁ ବନ୍ଦ ରହିଛି କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି

তীব্রতর হেষ ইউক্রে যুদ্ধ বোমাবর্ষণ করু রুষীয় সেলেন্সকি সতর্ক বাণী জারি করেছেন সে যুদ্ধে বারবার অপরাধক বরদা্তি না পাতা মিললে এর কড়া জবাব মিল অন্তর্জাতীয় ক্রিকেটক খুব শীঘ্র অলবিদা কোয়াইপার্থ ইংল্ড অধিনায়ক ইয়ান মোরগান খারাপ ফর্ম ফিটনেস সমস্যাপার বড় নিপত্তি মোরগান নিজের সন্ন্যাস ঘোষণা করে ইংল্য মিডিয় এচা জোর ধরছে খুব শীঘ্র নিজ প্রশংসক গুড নিউজ দেওয়া যাওয়া রণবীর কপুর এবং আলিয়া ভট্ট সোশিয়াল মিডিয়ার এক স্বতন্ত্র পোস্ট করে আলিয়া ভট্ট লিখি যে আমি খুব শীঘ্র দুই রু তিন যাচ্ছু অভিনেত্রী এই পোস্ট কিছু মিনিট মধ্যে এবে ভাইরাল লাগিছে ভাইরা হবার ওড়িশা সংবাদ সংক্ষিপ্ত সমাচার সাধকালীন সংক্ষিপ্ত সমাচার এত শেষ হল বিদায় দি নমস্কার